ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଛୋଟ ଡଙ୍ଗାଟି ବର୍ତ୍ତମାନ ଷ୍ଟାର୍ଟ ହେବ, ଆଉ ବର୍ତ୍ତମାନ ଆମେ ଯିବୁ ସମୁଦ୍ର ବଙ୍ଗୋପସାଗର ଉପର ଦେଇକି ଯିବୁ ଧାମରା। ଆଉ ଦେଖନ୍ତୁ ଗୋଟେ ଛୋଟିଆ ଡଙ୍ଗା କେମିତି ମାଛ ଧରିକି ଯାଉଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ଏଠୁ ବାହାରିଲା ପରେ ମେସିନ୍ ଷ୍ଟାର୍ଟ ହେବ, ଆଉ ହେଲା ପରେ ଆମେ ଯିବୁ। ଦେଲା ପରେ ଦେଖନ୍ତୁ ଡଙ୍ଗାଟି ରହିଛି, ବାହାରିବ। ଏଇଠୁ ବାହାରିଲା ପରେ ଷ୍ଟାର୍ଟିଂ ହେବ, ହେଲା ପରେ ଆମେ ଯିବୁ ଆଉ ଆପଣମାନଙ୍କୁ ଦେଖାଇବୁ। କିନ୍ତୁ ସମୁଦ୍ର ଯେଉଁ ଲହଡ଼ି ଅଛି ତା ଭିତରେ ଆମେ ଭିଡ଼ିଓ କରିପାରିବୁ କି ନାହିଁ ବହୁତ କଷ୍ଟ ଜଣାପଡ଼ୁଛି। କିନ୍ତୁ ଯଦି ଅସୁବିଧା ଲାଗେ, ଯେଉଁ ଲହଡ଼ି ଆସେ ସବୁ ଲହଡ଼ି ଡର ଲାଗେ, ସେଥିପାଇଁ ହୁଏତ ମୋବାଇଲ ମୁଁ ରଖିଦେଇପାରେ। ନିଜକୁ ସମୟରେ ଦେଖନ୍ତୁ ବଙ୍ଗୋପସାଗର ମୁହାଣ ଏଇଟା, ଆଉ ବର୍ତ୍ତମାନ ଭୁଟଭୁଟି ଚାଲୁ ହୋଇଗଲାଣି। କିଛି ସମୟ ପରେ ମୁଁ କାଟିଦେଲି, ଆଉ ସେ ଯେଉଁ ଲହଡ଼ି ହୋଇଥିଲା ଡର ଲାଗିଲାଣି। ଆଉ ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ଧାମରା ପାଖରେ, ଯେଉଁ ଧାମରା ବନ୍ଦର, ଆମର ଓଡ଼ିଶାରେ ଫେମସ୍ ଧାମରା ବନ୍ଦର ରହିଛି, ଯେଉଁଠି କ୍ଷେପଣାସ୍ତ୍ର ଘାଟି ପଲାମ ଦ୍ୱୀପ। ଆଉ ବର୍ତ୍ତମାନ ଦେଖନ୍ତୁ ସମୁଦ୍ରର ମୁହାଣର ଦୃଶ୍ୟ, ଏସବୁ ବୋଟ୍ ସବୁ ମାଛ ଧରୁଛନ୍ତି। ଆଉ ଦେଖନ୍ତୁ ଲହଡ଼ି ଭିତରେ ଗଲାବେଳକୁ ବହୁତ ଡର ଲାଗୁଛି, ବହୁତ କଚାଡ଼ି କଚାଡ଼ି ଯାଉଛି ଡଙ୍ଗା, ଛୋଟ ଡଙ୍ଗାଟା ତ ବହୁତ ଡର ଲାଗୁଛି। ଆଉ ବର୍ତ୍ତମାନ ଗଲାଣି ଭାବରେ ନଈରେ ବି କୁମ୍ଭୀର ଅଛି, ନଈରେ କୁମ୍ଭୀର ହେଲା ସମୁଦ୍ର ମୁହାଣ ତାହେଲେ। ଆଉ ଏଇ ଦେଖନ୍ତୁ ବଡ଼ ବଡ଼ ବୋଟ୍ ସବୁ ମାଛ ମାରି ଆସୁଛନ୍ତି, ଆଉ ଏହା ମାନେ କିଛି ଇଏ ଦେଖାଯାଉନାହିଁ। ଏପଟେ ଗୋଟେ ଜଙ୍ଗଲ ରହିଛି, ସେପଟେ ମୁହାଣ ରହିଛି। ଆଉ ଦେଖନ୍ତୁ ବର୍ତ୍ତମାନ ଏହି ବନ୍ଦର ଆସି ପହଞ୍ଚିଲାଣି ଧାମରା ବନ୍ଦର, ବହୁତ ମତ୍ସ୍ୟଜୀବୀଙ୍କ ଟ୍ରଲର ସବୁ ରହିଛି, ଦେଖନ୍ତୁ ହଜାର ହଜାର ଟ୍ରଲର। ଆଉ ବର୍ତ୍ତମାନ ଦେଖନ୍ତୁ ଧାମରା ବନ୍ଦର ପାଣି ନାଇକି ବିଭିନ୍ନ ପ୍ରକାର କେତେ ରକମର ବୋଟ୍ ଲାଗିଛି, ଦେଖନ୍ତୁ। ଯଦି ଆମ ଏ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, ଏବଂ ଆମ ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓକୁ ଦେଖି କମେଣ୍ଟ କରିବେ। ଦେଖନ୍ତୁ ପହଞ୍ଚିଗଲେଣି ଆମେ ଧାମରା ବନ୍ଦର ପାଖରେ, ଆଉ ସମୁଦ୍ର ମୁହାଣ ଏଠି, ଆଉ ଏଠି କିଛି ଦୂର ଗଲେ କଲାମ ଦ୍ୱୀପ ପଡ଼ିବ, ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଛାଡ଼ିବି ମଧ୍ୟ।